ତେବେ ଏଇ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ ବା ୟୁଟିଆଇ ବା ପରିସ୍ରା ଇନଫେକ୍ସନ ର ଲକ୍ଷଣ କଣ, ଏହାର କାରଣ କଣ, ଏହାର ଟ୍ରିଟମେଣ୍ଟ ଆପଣ କେମିତି କରାଇବେ ଏବଂ ଏହାକୁ ଆପଣ କେମିତି ପ୍ରିଭେଣ୍ଟ କରିବେ, ଆଜି ଏ ଭିଡ଼ିଓ ମାଧ୍ୟମରେ ଡିସ୍କସ୍ କରିବା। ଆପଣ ଚ୍ୟାନେଲକୁ ନୂଆ ଦେଖୁଛନ୍ତି ତେଣୁ ସବସ୍କ୍ରାଇବ କରିନିଅନ୍ତୁ ଏମିତି ନୂଆ ନୂଆ ଇନଫର୍ମେସନ ପାଇବା ପାଇଁ। ପ୍ରଥମେ ବୁଝିବା ୟୁରିନାରୀ ଟ୍ରାକ୍ଟଟା କଣ। ୟୁରିନାରୀ ଟ୍ରାକ୍ଟଟା ଦିପଟେ ଯୋଉ ବଡିରେ ସିମ୍ବ ମଞ୍ଜି ଭଳିଆ ହେଇଛି ତାକୁ କୁହନ୍ତି କିଡନୀ। ଦିଟା ନଳୀ ଏମିତି ବାହାରି ଯାଇଛି ତାକୁ କୁହନ୍ତି ୟୁରେଟର। ଯାଇକି ଆପଣ ଗୋଟେ ଥଳି ଭଳିଆ ଅଛି ସେ ଥଳିକୁ କହନ୍ତି ବ୍ଲାଡର। ବ୍ଲାଡରର ଦ୍ୱାର ପରିସ୍ରା ଦ୍ୱାର ଗୋଟେ ଅଛି। ତ କିଡନୀ, ୟୁରେଟର, ବ୍ଲାଡର, ୟୁରେଥ୍ରା ବା ପରିସ୍ରା ଦ୍ୱାର, ଏଇ ଚାରିଟି ଜାଗାରେ କୌଣସି ଜାଗାରେ ବି ଇନଫେକ୍ସନ ହେଲେ ତାକୁ କହନ୍ତି ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ। ତ ପ୍ରଥମ ଦେଖିବା ତଳେ ଯୋଉ ପରିସ୍ରାର ଦ୍ୱାର ୟୁରେଥ୍ରା ଫିମେଲ ମାନଙ୍କର ବହୁତ ଛୋଟ ଥାଏ କମ୍ପେୟାର ଟୁ ମେଲ, ସେଥିପାଇଁ ଫିମେଲ ମାନଙ୍କ ବେଶୀ ପ୍ରୋନ୍ ଟୁ ଇନଫେକ୍ସନ। ଆଉ ଗୋଟେ କାରଣ ମଳଦ୍ୱାର ଏବଂ ପରିସ୍ରା ଦ୍ୱାର ଫିମେଲ ମାନଙ୍କର ପାଖାପାଖି ଥାଏ, ସେଥିପାଇଁ ମଧ୍ୟ ଫିମେଲ ମାନଙ୍କୁ ମଧ୍ୟ ହାଇ ଚାନ୍ସ, ବହୁତ ଚାନ୍ସ ଅଛି ଇନଫେକ୍ସନ ହବା ପାଇଁ। ଇନଫେକ୍ସନଟା ଷ୍ଟାର୍ଟ କରିଦେ ବ୍ଲାଡରରେ, ୟୁରିନାରୀ ଯୋଉ ବ୍ଲାଡର ତାକୁ କୁହନ୍ତି ଥଳି, ପରିସ୍ରା ଥଳିରେ ଇନଫେକ୍ସନଟା। ସେ ଇନଫେକ୍ସନ ହେଲେ ଫିମେଲ ମାନଙ୍କର କାରଣ କହିଲି, ମେଲ ମାନଙ୍କର କାହିଁ ହୁଏ, ମେଲ ମାନଙ୍କର କାହାର ପ୍ରୋଷ୍ଟେଟ ବଢିଥିଲେ ଏବଂ ବହୁତ ଲୋକ କୁହନ୍ତି ପରିସ୍ରା ବହୁତ ସମୟ ରଖିଦିଅନ୍ତି, ଫିମେଲ ମାନେ ବହୁତ ବାହାରେ କରିପାରନ୍ତିନି, ପରିସ୍ରା ବହୁତ ସମୟ ଯଦି ରହିଲେ ଥଳି ମଧ୍ୟରେ ମଧ୍ୟ ଇନଫେକ୍ସନ ହୁଏ। ପରିସ୍ରା ଥଳିରେ ଇନଫେକ୍ସନ ହେଲେ ସିମ୍ପଟମ କଣ ଆସିବ, ଆପଣଙ୍କୁ ଜ୍ୱର ହବ, ପରିସ୍ରା ଗଲାବେଳେ ପୋଡା ଜଳା ହବ, ପରିସ୍ରା ବହୁତ ସ୍ପିଡରେ ଯିବ ନହେଲେ ରହି ରହିଯିବ ଏବଂ ଆପଣଙ୍କ ତଳି ପେଟରେ ଦର୍ଜ ହବ। କିଡନୀରେ କେମିତି ଇନଫେକ୍ସନ ହବ, ମାନେ କିଡନୀ ପରିସ୍ରା ଯେତେବେଳେ କିଡନୀରୁ ବାହାରିକି ଆସେ ଗଲାବେଳେ ଜଣେ କିଛି ତା ଦ୍ୱାରକୁ ବନ୍ଦ କଲା, ମାନେ କିଛି ଷ୍ଟୋନ ଅଛି, କିଡନୀରେ ଷ୍ଟୋନ ଅଛି କିମ୍ବା ଏଇ ପାଇପର ଷ୍ଟୋନ ଅଛି, ତାହେଲେ ପରିସ୍ରା ବାହାରକୁ ଯାଇପାରିଲେ ସେ ରହିଲା, ପରିସ୍ରା ବହୁତ ସମୟ ଯଦି କିଡନୀ ଭିତରେ ରହିବ ସେ ଇନଫେକ୍ସନ କରେଇବ। କିଡନୀରେ କୌଣସି କାରଣ ଯଦି ପୁଜ ହେଲା ବା ପସ୍ ଜମିଲା, କିଡନୀ ଫୁଲିଲା, ତେବେ ତାହା ମଧ୍ୟ ହୁଏ। ଛୋଟ ପିଲା ମଧ୍ୟରେ ଆନାଟୋମିକାଲ ଡିଫେକ୍ଟ ଥାଏ, ଏ କିଡନୀ ଆଉ ପରିସ୍ରା ଦ୍ୱାର ମଧ୍ୟରେ ଗୋଟେ ଭାଲ୍ଭ ଥାଏ, ସେଇଟା ବି ତାକୁ ଅବଷ୍ଟ୍ରକ୍ଟ କରେ। ଯଦି ସେ ଦ୍ୱାରଟା ଠିକ ସେ ନ ଖୋଲିଥାଏ ତେବେ କିଡନୀରେ ମଧ୍ୟ ଇନଫେକ୍ସନ ହବାର ଚାନ୍ସ ଥାଏ। ତେବେ ଏ ସବୁ ହଉଛି ଇନଫେକ୍ସନ ହବାର କାରଣ। ଏବଂ এই କିଡନୀରେ ଇନଫେକ୍ସନ ହେଲେ ସିମ୍ପଟମ କଣ, ଆପଣଙ୍କୁ ଫ୍ଲାଙ୍କ ପେନ୍ ହବ, ଏଇ ଜାଗାରେ ଆପଣଙ୍କୁ ପେନ୍ ହବ। ସେଇ ସବୁ ସିମ୍ପଟମ ସେମିତି ଜ୍ୱର ହବ, ଆପଣଙ୍କୁ ପରିସ୍ରା ଗଲା ବେଳେ ଆପଣଙ୍କୁ ପରିସ୍ରା ପୋଡା ହବ ଏବଂ ବାନ୍ତି ଏଇ ହବ, ଜାଗାରେ ଭୋକ ଫ୍ଲାଙ୍କ ହବ ପେନ୍ ହବ। ନାହିଁ। ତେବେ ଏହା ହେଲେ ଆପଣ କଣ ଟେଷ୍ଟ କରାଇବେ, ଟ୍ରିଟମେଣ୍ଟ କେମିତି କରାଇବେ, ଆମେ ନେକ୍ସଟ ଭିଡ଼ିଓ ଡିସ୍କସ୍ କରିବା। କିନ୍ତୁ ତା ପୂର୍ବରୁ ଆପଣ ତଳେ କମେଣ୍ଟ ମାଧ୍ୟମରେ ଲେଖନ୍ତୁ ଏମିତି ୟୁରିନାରୀ ଇନଫେକ୍ସନ ଆପଣଙ୍କୁ ହେଇଛି କି, ଏମିତି ସିମ୍ପଟମ ଆପଣଙ୍କ ଦେହରେ ଅଛି କି, ଆଉ ଆପଣ କଣ କରେଇଛନ୍ତି ଏଇ ଅବସ୍ଥାରେ। ଥ୍ୟାଙ୍କ ୟୁ।